नमस्कार साଙ୍ଗमाने वर्तमान न्यू ईयर रो जो पार्टी अछि सबुआडे बहुत जोर रे चलची। आज तो मु केते जगह को गली देखिली खाली लोक माने खाइबा पीबा करिकिरी सबुआडे प्लेट आउ जो ग्लास हो सबुआडे फिंगा ହେଇଛି। ଆମେ ନିଶ୍ଚିତ ଭାବେ ସେଲିବ୍ରେସନ କରିବା କିନ୍ତୁ ତା ମାନେ ନୁହଁ ଯେ ନିଜ ପରିବେଶକୁ ଆମେ ନଷ୍ଟ କରିବା। କିନ୍ତୁ ଆମେ ଯାହା ଦେଖିବାକୁ ମୁଁ ଯାହା ପାଇଲି ଯେ ବହୁତ ଲୋକମାନେ ଖାଇକିରି ଅଳିଆ ସେଠି କରିକି ପଳେଇଛନ୍ତି। ମୁଁ ବୁଝୁଛି ଯେ ଆମର ସବୁଆଡେ ଡଷ୍ଟବିନ୍ ନାହିଁ, ଡଷ୍ଟବିନ୍ ହବା କଥା। କିନ୍ତୁ ଆମର ମଧ୍ୟ ଗୋଟେ ଦାୟିତ୍ୱ ରହୁଛି। ଯଦି ଆମେ ଆମ ଘରକୁ ସଫା ରଖୁଛୁ ତାହେଲେ କଣ ଏ ପୃଥିବୀ ଆମ ଘର ନୁହଁ? କଣ ଯୋଉଠି ଆମେ ରହୁଛୁ ସେଇଟା ଆମ ଘର ନୁହଁ? ଆମକୁ ଆମ ଚାରିକଡ ପରିବେଶ ଯଦି ଆମେ ଭଲରେ ରଖିବା ତାହେଲେ ହିଁ ଏ ଦେଶଟା ସୁଧୁରିବ, ଆମର ମନ ଭଲ ରହିବ। ସ୍ୱଚ୍ଛତାରୁ ହିଁ ଆକ୍ଚୁଆଲି ସବୁ ଜିନିଷ ଭଲ ଜିନିଷ ଆସେ। ଦେଖିବେ ଆପଣ ଯଦି ଘରଟାକୁ ସଫା କରିଦେବେ ନା ମନ କେତେ ଜଲ୍ଦି ଭଲ ଲାଗେ। ତେଣୁ ନିଜ ପରିବେଶକୁ ବି ଭଲ ରଖିବା। ଯଦି ଆମେ ଯାଉଛୁ ପିକନିକକୁ ଗ୍ରୁପ ହେଇକିରି ତାହେଲେ ଏଇଟା ଆମର ଦାୟିତ୍ୱ ଯେ ଆମେ ଆମର ଯୋଉ ଖାଇବା ପିଇବା ଜିନିଷ ହଉ ଯାହାବି ଯଦି ଡଷ୍ଟବିନ୍ ନାହିଁ, ପବ୍ଲିକ ଡଷ୍ଟବିନ୍ ନାହିଁ ତାହେଲେ ଆମେ ତାକୁ ନେଇକିରି ଆସିବା। ଗୋଟେ ଅଲଗା ମାନେ ବାକ୍ସ କରିଦବା ଯୋଉଠି ସେଟା ଆମେ ଭରିବା ଆଉ ପରେ ଆସିକିରି ଆଉ କୋଉଠି ଆମେ ଆଉ ଗୋଟେ ଅଲଗା କୋଉ ଡଷ୍ଟବିନ୍ ରେ ପକେଇବା। କିନ୍ତୁ ଏମିତି ଅଳିଆ ଆବର୍ଜନାରେ ପକେଇକିରି ଏମିତି ଆସିବାଟା ଠିକ ନୁହେଁ। ତେଣୁ ଆମେ ସମସ୍ତେ ଆ ବିଷୟରେ ଦୟାକରି ଧ୍ୟାନ ଦବା, ମିଳିମିଶିକିରି ଗୋଟେ ସୁନାର ଓଡ଼ିଶା ଏବଂ ଗୋଟେ ସୁନାର ସୁଦୃଢ ଭାରତ ଗଠନ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।